ନମସ୍କାର। ମୁଁ ଆଜି ମାଛ ମୁଣ୍ଡ ବୁଟ ଡାଲି ତରକାରୀ କରିବାକୁ ଯାଉଛି। ମୁଁ ଆଗେ କଢ଼ା ବସାଇଦେଲି। କଢ଼ା ଗରମ ହୋଇସାରିଲା ପରେ ତେଲ ଦେଇଦେଲି। ତେଲ ଗରମ ହୋଇଗଲା ପରେ ମୁଁ ତା ଦେହରେ ପିଆଜ, ରସୁଣ, ଅଦା, ଲଙ୍କା ପେଷ୍ଟ ଶିଳରେ ବାଟି ଆଣିକି କଢ଼ାରେ ମୁଁ ଦେଇକି ମସଲାକୁ 15 ମିନିଟ୍ ଖଣ୍ଡେ ଭାଜିବି। ଦେଖନ୍ତୁ ମସଲା ବଢ଼ିଆ ଭାବରେ ଭାଜି ହେଉଛି। ମଝିରେ ମଝିରେ ମସଲାଟାକୁ ଟିକେ ଏମିତି ଭାଜିବାକୁ ପଡ଼ିବ, କାହିଁକିନା ନହେଲେ କଢ଼ାରେ ଲାଗିଯିବ ମସଲା ଲାଗିଗଲେ ପୋଡ଼ିଯିବ। ତେଣୁ ତାକୁ ମୁଁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଛି। ମସଲା ସାଙ୍ଗରେ ମୁଁ ମାଛ ମୁଣ୍ଡକୁ ଟିକେ ପକାଇକି ତାକୁ କିଛି ସମୟ ଭାଜିଦେବି, ଟିକେ ମସଲା ସହିତ ମାଛ ମୁଣ୍ଡଟାକୁ। ମସଲା ସହିତ ଭାଜିଦେଲେ ତରକାରୀଟା ଟିକେ ଭଲ ଲାଗେ। ତାକୁ ଟିକେ ଏମିତି ମଝିରେ ମଝିରେ ତାକୁ ଟିକେ ଭାଜିବାକୁ ପଡ଼ିବ। ମସଲା ସହିତ ମାଛ ମୁଣ୍ଡଟାକୁ ଟିକେ ଭାଜିବାକୁ ପଡ଼ିବ। ଏଇଗୁଡ଼ା ହେଇଗଲାଣି। ମୁଁ କିଛି ଆଳୁ କାଟିକି ରଖିଛି, ତା ଦେହରେ ପକାଇବି। ଆଉ କିଛି ବୁଟ ଡାଲି 2 ଘଣ୍ଟା ହେବ ତାକୁ ବତୁରେଇକି ରଖିଛି। ମୁଁ ଏଇ ବୁଟ ଡାଲିରୁ କିଛି ଏହା ଦେହରେ ପକାଇବି। ଆଉ ଏଇ ଯେଉଁ ଆଳୁକୁ କାଟିକି ରଖିଛି, ସେ ଆଳୁକୁ ବି ମୁଁ ତା ଦେହରେ ଢାଳିଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ରାତିରେ ଆମେ ରୁଟି ସହିତ ସବୁ ଖାଇବୁ। ଆପଣମାନେ ବି କରିବେ ମଝିରେ ମଝିରେ, ଏମିତି ଭଲ ଲାଗିବ। ଭାତ ସହିତ ବି ଭଲ ଲାଗିବ, ରୁଟି ସହିତ ବି ଭଲ ଲାଗିବ। ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ତାକୁ ଏମିତି ମଝିରେ ମଝିରେ ଟିକେ ଆମେ ଲାଡ଼ି ଦେବୁନୁ, ତଳ ଲାଗିଯାଉଛି। ଦେଖନ୍ତୁ ମୋ ତରକାରୀଟା ଭଲ ଭାବରେ ଭାଜି ହେଇ ଆସିଲାଣି। ତାକୁ ଆଉ 5 ମିନିଟ୍ ଖଣ୍ଡେ ଭାଜିବି, ତାପରେ ମୁଁ ପାଣି ଦେବି। ଦେଖନ୍ତୁ ଭଲ ଭାବରେ ଏଇଟା ହେଇଗଲାଣି। ଆମର କଷାଟା ଭଲ ଭାବରେ ହେଇଯାଇଛି। ମୁଁ ତା ଦେହରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ୟାକୁ ମୁଁ 10 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆମର ପ୍ରସ୍ତୁତ ହେଇଯିବ ମାଛ ମୁଣ୍ଡ ବୁଟ ଡାଲି ତରକାରୀ। ଏଇଟା କଟକ ଜିଲ୍ଲାରେ କ'ଣ କୁହନ୍ତି କି, ମୁଢ଼ି ଘାଣ୍ଟ କହନ୍ତି। କଟକ ଲୋକ ଦେଖୁଥିଲେ ଜାଣିପାରୁଥିବେ, ଏଟାକୁ ମୁଢ଼ି ଘାଣ୍ଟ କୁହାଯାଏ। ଦେଖନ୍ତୁ ଭଲ ଭାବରେ ଫୁଟୁଛି। ତାର ସ୍ୱାଦ ବି ଭାରି ବଢ଼ିଆ ହେଇଥିବ। ଚାଖିଲେ ଜଣାପଡ଼ିବ ତା ସ୍ୱାଦ କେମିତି ହେଇଛି। ଦେଖନ୍ତୁ ମୋ ତରକାରୀ ହେଇଗଲା। ତାପରେ ଟିକେ ଧଣିଆ ପତ୍ର କାଟିକି ରଖିଥିଲି, ତା ଉପରେ ଦେଇଦେଲି। ଧଣିଆ ପତ୍ରଟା ଉପରେ ଦେଇଦେଲି, ବାସ୍ନାଟା ଭଲ ଆସିବ। ତାପରେ ତାକୁ ମୁଁ ଆଉଥରେ ଘୋଡ଼େଇକି ଦେବି।
ପ୍ରସ୍ତୁତ ହେଇଗଲା ଆମ ତରକାରୀ ବୁଟ ଡାଲି ମାଛ ମୁଣ୍ଡ ତରକାରୀ।